ଚାଲାଣର ମାଷ୍ଟର ମାଇଣ୍ଡ କିଏ? ଆନ୍ଧ୍ରକୁ କିଏ ପଠାଉଛି ଓଡ଼ିଶାର ମାଙ୍କଡ଼? ଏହା କେଉଁ ଉଦ୍ଦେଶ୍ୟରେ କାହାକୁ ଦେଉଛନ୍ତି? ଓଡ଼ିଶାର ମାଙ୍କଡ଼ ଚାଲାଣ ହେଉଛି ଆନ୍ଧ୍ରପ୍ରଦେଶ, ତାହା ପୁଣି ଗୋଟିଏ କିଏ ଦୁଇଟି ନୁହେଁ। ଏକାଧିକ ମାଙ୍କଡ଼କୁ ଅତି ଦୟନୀୟ ଅବସ୍ଥାରେ ବସ୍ତାରେ ବାନ୍ଧି ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଛି। ତେବେ କେଉଁ କାରଣ ପାଇଁ ମାଙ୍କଡ଼ ଚାଲାଣ ହେଉଛି ତାହା ଜଣାପଡ଼ି ନଥିଲେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଏକ ରାକେଟ୍ କାମ କରୁଥିବା ଜଣାପଡ଼ିଛି। ନିକଟରେ ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାତ୍ରପୁର ବ୍ଲକ ସାମତିଆପଲ୍ଲୀ ଚରଡ଼ା ଗ୍ରାମ ନୂଆସାହି ଛକଟାରେ ଏକ ଡାଲା ଗାଡ଼ିରୁ ମାଙ୍କଡ଼ ମିଳିବା ପରେ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଗ୍ରାମବାସୀମାନେ ସନ୍ଦେହଜନକ ଭାବରେ ଡାଲା ଗାଡ଼ିକୁ ଅଟକାଇଥିଲେ, ଆଉ ଯାହା ଦେଖିବାକୁ ମିଳିଥିଲା ତାହା ଥିଲା ଅତି ଆଶ୍ଚର୍ଯ୍ୟଜନକ। ମାଙ୍କଡ଼ଗୁଡ଼ିକୁ ଅତ୍ୟନ୍ତ ଅମାନସିକ ଭାବେ ଆଠଟି ବସ୍ତାରେ ବାନ୍ଧି ରଖାଯାଇଥିଲା। ଏହା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଦୁଇ ଜଣ ଆନ୍ଧ୍ର ବେପାରୀଙ୍କୁ ଧରିଥିଲା ବନ ବିଭାଗ। ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସେପଟେ ଅଟୋରୁ ମିଳିଥିବା ଆଠଟି ବସ୍ତାରେ ଥିବା ଦଶଟି ମାଙ୍କଡ଼ ମରିଯାଇଥିବା ବେଳେ ପରେ ଦୁଇଟି ବଞ୍ଚିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ବର୍ତ୍ତମାନ ପରିବେଶବିତ୍ମାନେ ନାନା ପ୍ରଶ୍ନ ଉଠାଇଛନ୍ତି। ତାଙ୍କ କହିବା କଥା, ଦିନକୁ ଦିନ ବନ୍ୟଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଯେପରି ବଜ୍ରକାପ୍ତାଗୁଡ଼ିକ ଲୋପ ପାଇବାକୁ ବସିଲାଣି, ଠିକ୍ ସେମିତି ମାଙ୍କଡ଼ ଜାତିର ହୋଇନଯାଉ, ନହେଲେ ବନ୍ୟଜନ୍ତୁଙ୍କୁ କେବଳ ବହି କିମ୍ବା କାର୍ଟୁନ୍ ମାଧ୍ୟମରେ ଦେଖିବାକୁ ମିଳିବ। ପୂର୍ବରୁ ବିଭିନ୍ନ ଜୀବଜନ୍ତୁଙ୍କ ଚାଲାଣ ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ମାଙ୍କଡ଼ ଚାଲାଣର ନୂଆ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ବନ ବିଭାଗ। ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ? ଏସବୁର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି ହେଉଥିବା ବେଳେ ବନ ବିଭାଗ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।